ନମସ୍କାର, ନ୍ୟୁଜ୍ ଅଭିତକକୁ ଆପଣମାନଙ୍କୁ ସ୍ୱାଗତ। ପାରାଦୀପ ମ୍ୟୁନିସିପାଲିଟି ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଜେଡ଼ିର ରଣହୁଙ୍କାର। କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନାର ଚାଉଳ କାଟିବା ପ୍ରତିବାଦରେ ନଗର ବିଜେଡି ପକ୍ଷରୁ ଗଣଧାରଣା ଦିଆଯାଇଛି। ଓଡ଼ିଶା ଲୋକମାନେ କେବଳ ମାଗଣା ଚାଉଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉନାହାନ୍ତି, ବରଂ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ନିକଟରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ନବୀନ ସରକାର ଏବଂ ଓଡ଼ିଶା ସରକାର କରୁଥିବା ସମସ୍ତ ଯୋଜନାର ସୁଫଳ ସାଧାରଣ ଗରିବ ଖଟିଖିଆଙ୍କ ନିକଟରେ ପହଞ୍ଚୁଥିବାରୁ ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଆଶୀର୍ବାଦ କରୁଛନ୍ତି ଏବଂ ସବୁ ନିର୍ବାଚନରେ ବିପୁଳ ସମର୍ଥନ ଦେଇ ବିଜେଡି ସରକାର ଗଠନ କରିବାରେ ସାହାଯ୍ୟ କରି ଆସିଛନ୍ତି। କିନ୍ତୁ କେନ୍ଦ୍ର ସରକାର ନବୀନ ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ସହ୍ୟ କରିପାରୁନାହାନ୍ତି। ଏଣୁ ନବୀନ ବାବୁଙ୍କ ଯୋଜନାଗୁଡ଼ିକ ଭଣ୍ଡୁର କରିବା ପାଇଁ ମନ୍ଦ ଚେଷ୍ଟା ଚଳାଇଛନ୍ତି। କେନ୍ଦ୍ରରେ ଥିବା ବିଜେପି ସରକାର ଗରିବ ଖଟିଖିଆ ଭାଇ ଭଉଣୀମାନଙ୍କ ଚାଉଳକୁ କାଟି ଗରିବଙ୍କ ପେଟକୁ ଲାତ ମାରୁଛନ୍ତି। ଯଦି ପ୍ରକୃତରେ ସେମାନେ ଗରିବଙ୍କ ପାଇଁ କାମ କରୁଛନ୍ତି, ତେବେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ସମେତ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର କମାଉନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପାରାଦୀପ ବିଜେଡି। ଆଜି କେନ୍ଦ୍ର ସରକାରଙ୍କ ଗରିବ ମାରଣ ବିରୁଦ୍ଧରେ ପାରାଦୀପ ମ୍ୟୁନିସିପାଲିଟି ସମ୍ମୁଖରେ ନଗର ବିଜେଡି ସଭାପତି ବସନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସମେତ ବିଜେଡିର ଶତାଧିକ କର୍ମୀ ଓ ସଂଗଠକମାନେ ଧାରଣାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। ପାରାଦୀପରୁ ବରଦା ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ କେନ୍ଦ୍ର ସରକାରଙ୍କର ଗରିବ ଖଟିଖିଆ ପ୍ରତି ଯେଉଁ ଉପମାତ୍ରିକ ମନୋଭାବ, ଯେଉଁ ଗରିବ ଲୋକଙ୍କୁ ଚାଉଳ, ମାଗଣା ଚାଉଳ ଦିଆଯାଉଥିଲା, ତାକୁ ଯେଉଁ 5 କେଜି କାଟ କରିଛନ୍ତି, ତାରି ପ୍ରତିବାଦରେ ଏବଂ ଦେଶରେ ଆର୍ଥିକ ସହାୟତା କୃଷି କ୍ଷେତ୍ରକୁ ବନ୍ଦ କରିବା, କମ୍ କରିବା ବଜେଟରେ, ଯେଉଁଥିପାଇଁ ଆଜି ଧାନ ମଣ୍ଡିରୁ ଉଠି ପାରୁନାହିଁ। ତା ସହିତ ଏମ୍ଏସ୍ପି 29 ଟଙ୍କା କରିବା, ଯେଉଁ ଆସେମ୍ବଲି ସର୍ବସମ୍ମତିରେ ପାସ୍ କରାଯାଇଥିଲା, ତାକୁ ଯେଉଁ ପାତର ଅନ୍ତର କରି ତାକୁ କରେଇ ଦେଉନାହାନ୍ତି, ଏଇ ସବୁ କଥା ପ୍ରତିବାଦରେ ଏବଂ ବିଶେଷ କରି ଏ ଯେଉଁ 5 କେଜି ଚାଉଳ କାଟି ଯେଉଁ ଗରିବ ଭାତ ହାଣ୍ଡିରେ ଲାତ ମାରିଛନ୍ତି କେନ୍ଦ୍ର ସରକାର। ନବୀନ ପଟ୍ଟନାୟକ ଚାଉଳ ଯେଉଁ ଜିତନ୍ତି, ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ମନ ହୃଦୟରେ ଅଛନ୍ତି, ସେଥିପାଇଁ ଜିତୁଛନ୍ତି। ନବୀନ ପଟ୍ଟନାୟକ ଯେତେ ଯୋଜନା କରିଛନ୍ତି, ଯାହା ଆମର ବକ୍ତାମାନେ କହୁଥିଲେ, ତା ସମସ୍ତଙ୍କ ଲୋକଙ୍କ ମନ ପ୍ରାଣ ପାଏ, ତାଙ୍କ କାର୍ଯ୍ୟରେ ଲାଗେ। ଆପଣମାନେ ଦେଖନ୍ତୁ, ସ୍ୱାସ୍ଥ୍ୟ କାର୍ଡ଼ କଥା, ଚାଉଳ ଗଲା, ସ୍ୱାସ୍ଥ୍ୟ କାର୍ଡ଼ କଥା, ସେ ତାଙ୍କର ନିରାମ ନବୀନ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି। ପ୍ରତ୍ୟେକ ଗରିବ ଲୋକଟି ଆଜି ଯେକୌଣସି ମେଡ଼ିକାଲକୁ ଗଲେ ଚିକିତ୍ସା ହେଇ ଫେରିପାରିବ। ତେଣୁ ଲୋକଙ୍କର ଉପକାର ଆସୁଛି। ନବୀନ ଆଉ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ ଭୋଟ ଦେଉଛନ୍ତି। ଆପଣମାନେ ଦେଖିବେ, ଯେଉଁ ବାତ୍ୟା ହେଉଥିଲା, ଆମେ ଲୋକ ଶହ ଶହ ଲୋକ, ହଜାର ଲୋକ ମୃତାହତ ହେଉଥିଲେ। ଆଜି ସେ କ୍ଷେତ୍ରରେ ଆମେ ସକ୍ଷମ ହେଇଛୁ, ସଫଳ ହେଇଛୁ। ସେଥିପାଇଁ ବାତ୍ୟାରେ କିଛି କାଜୁଆଲିଟି ହେଉନାହିଁ, ଲୋକମାନେ ମରୁନାହାନ୍ତି। ସେ କ'ଣ ଭୁଲ ଯୋଜନା ହେଇଛି? ତେଣୁ ଭଲ ଯୋଜନା କରିବା କ'ଣ ଭୁଲ? ଲୋକମାନଙ୍କରେ ଯୋଜନା ପହଞ୍ଚେଇବା କ'ଣ ଭୁଲ? ଯୋଜନା ହେଇଥାଏ ଲୋକମାନଙ୍କ ପାଖରେ, ଯଦି ସେ ସଫଳତା ଲୋକମାନେ ପହଞ୍ଚିଛି, ତା ସବୁଠୁ ବଡ଼ କଥା। ରାଜନୀତି ରହୁଛି, ରହିବ, ଭୋଟ ହଉଛି, ହବ, ଏସବୁ ଚିରାଚରିତ ଚାଲିବ। କିନ୍ତୁ ଜଣେ ଭଲ ସରକାର ଭଲ କାମ କରିବା, ଭଲ ଯୋଜନା କରିବା ଭୁଲ କି? କେନ୍ଦ୍ର ସରକାର ଭଲ ଯୋଜନା କରୁନାହାନ୍ତି, ତାଙ୍କୁ ତ ମନା କରୁନାହାନ୍ତି। ଭଲ ଯୋଜନା କରି ଭଲ ଆର୍ଥିକ ବଜେଟ୍ ଆଣୁଛନ୍ତି କହୁଛନ୍ତି, କିନ୍ତୁ ମହଙ୍ଗା ଦର କାହିଁ କମୁନି? ଗ୍ୟାସ୍ ରେଟ୍ କାହିଁ କମୁନି? ତେଲ ରେଟ୍ କାହିଁ କମୁନି? କରୋନା ଭିତରେ ଲୋକମାନଙ୍କ ବଞ୍ଚିବା ଦୁର୍ବିଷହ ହେଇ ପଡ଼ିଲା, ଲୋକମାନେ ଖାଇବା ବଞ୍ଚିବା ଦୁର୍ବିଷହ ପଡ଼ିଲା, କିନ୍ତୁ ଆଦାନୀ ଅମ୍ବାନୀଙ୍କର ସମ୍ପତ୍ତି କେମିତି ବଢୁଛି? କୋଉ ଭଳିଆ ବଜେଟ୍ ହେଉଛି ଇଏ? ଯୋଜନା କୋଉ ଭଳିଆ ହେଉଛି? ସେ କଥା କେନ୍ଦ୍ର ସରକାର ଉତ୍ତର ଦିଅନ୍ତୁ। କେନ୍ଦ୍ର ସରକାର ଆଇନ ଶୃଙ୍ଖଳା ଖରାପ କରି ଓଡ଼ିଶାରେ 3 ଦିନ ବିଜେପି ବିଜେପି ଦଳ ଆନ୍ଦୋଳନ କରୁଛି। ତାହେଲେ ପୋଲିସ ଉପରକୁ ହାତ, ମହିଳା ପୋଲିସ ଉପରକୁ ହାତ ଉଠଉଛି କିଏ? ମା ମାନଙ୍କୁ ଅସମ୍ମାନ ହଉଛି ବୋଲି ଆନ୍ଦୋଳନ ସେ କରୁଛନ୍ତି। ମା ମାନଙ୍କୁ ରାଜରାସ୍ତାରେ ପୋଲିସ ଅଧିକାରୀ କର୍ତ୍ତବ୍ୟ ହାତ ଉଠଉଛି କିଏ? ଇଏ କୋଉ ମାଙ୍କୁ ତାଙ୍କ ସମ୍ମାନ? ଉତ୍ତରପ୍ରଦେଶ ଯୋଉ ଝିଅମାନଙ୍କୁ ବିଜେପି ନେତାଙ୍କ ପୁଅମାନେ ଧର୍ଷଣ କରୁଛନ୍ତି, ପୁଲିସ ଧର୍ଷଣ କରୁଛି, ସେ କଥା କିଏ, ତାର ଆଇନ ଶୃଙ୍ଖଳା ପୋଲିସ କିଏ ଦେଖୁଛି? ମାନେ ନବୀନ ପଟ୍ଟନାୟକ ଇଏ ଦେଖୁନାହାନ୍ତି? ମୋଦି ସରକାର ଭାଷଣ ଦେଲେ ରାଜନୀତି ହୁଏନି, ଲୋକଙ୍କ ପାଇଁ କାମ କରିବାକୁ ପଡେ। ସେ କଥା ନବୀନ ପଟ୍ଟନାୟକ ଶିଖିଛନ୍ତି। ସାରା ସାରି ଓଡ଼ିଆରେ ଅଛ, ଓଡ଼ିଆଙ୍କ ହୃଦୟରେ ଅଛନ୍ତି, ଯୋଉଥିପାଇଁ ସେ ସହ୍ୟ ନ କରି ହାତରେ ନ ମାରି ଭାତରେ ମାରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଆମର ଗରିବ ଖଟିଖିଆ ମୂଲିଆ ଯେଉଁ ଅଛନ୍ତି ଆମ ପାରାଦୀପର, 10,000 ରାସନ କାର୍ଡ଼, ତାଠାରୁ ଉର୍ଦ୍ଧ୍ୱ ହେବେ। ଯିଏ ମାଛ ବିକୁଛି, କିଏ ପାନ ବିକୁଛି, କିଏ କ୍ଷୀର ବିକୁଛି, ଏଇସବୁ ପରିବାରର ଅଛନ୍ତି। ସେମାନେ ଯଦି ଏଇ 5 କିଲୋ ଚାଉଳରୁ ବଞ୍ଚିତ ହେବେ, ତାହେଲେ ତାଙ୍କର ମେରୁଦଣ୍ଡ ନିଶ୍ଚିନ୍ତ ଭାବରେ ଭାଙ୍ଗି ଯାଉଛି ଏବଂ ତାଙ୍କର ପ୍ରଭାବ ପଡ଼ୁଛି। ଏହି ଡାକରାରେ, ଆମର ସଭାପତିଙ୍କ ଡାକରାରେ ସମସ୍ତେ ଆସି ଏଠି ଜମା ହେଇଛନ୍ତି। ତାଙ୍କର କେମିତି ସେଇ ଆର୍ଥିକ ସମସ୍ୟା ସୁଦୃଢ଼ ହେବ ଏବଂ ଯାହା କରୁଛନ୍ତି ଆମର ଯାହା ଆମର କହୁଛନ୍ତି ବିଜେପି ସରକାର, ତାହା ଆମେ ଗୁଣ୍ୟ ନିନ୍ଦନୀୟ କରୁଛୁ। ଯାହା ଗରିବ ଖଟିଖିଆ ମୂଲିଆଙ୍କ ପଇସା କାଟୁଛନ୍ତି, ଯାହା ଚାଉଳ କାଟୁଛନ୍ତି, ସେଥିପାଇଁ ସେମାନେ କେମିତି ଚଳିବେ? ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କିକିଆ ଚାଉଳ କରି ସମସ୍ତଙ୍କୁ ଖାଦ୍ୟ ଯୋଗାଉଥିଲେ, ତାହା ଆଜି ସେଥିରୁ ବଞ୍ଚିତ ରହୁଛି। ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ଏଥିରୁ ସେମାନେ ବଞ୍ଚିତ ରହନ୍ତି, ତାହେଲେ ଆଗାମୀ ଦିନରେ ସୁଦୃଢ଼ ଭାବେ ବାରମ୍ବାର ଏହି ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଦୃଢ଼ ନିନ୍ଦା କରୁଛୁ ଆମେ ବିଜେପି ସରକାରଙ୍କୁ।